ଉତ୍କଳ ଦିବସରେ ଉତ୍କଳ ଘଣ୍ଟକୁ ସମ୍ମାନ ଭାଙ୍ଗିଦେଲେ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଘଟଣାସ୍ଥଳରୁ ମୂର୍ତ୍ତି ଗାଏବ ନୟାଗଡ଼ ଓଲ୍ଡଟାଉନ୍ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଗାଏବ ଉତ୍କଳ ଦିବସରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା ଉତ୍କଳ ଘଣ୍ଟ ଆଶୁକବି ତଥା ରୀତି ଯୁଗର ଶେଷ କବି ଯଦୁମଣି ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେଲେ ଦୁର୍ବୃତ୍ତ ରାସ୍ତା କଡ଼ରେ ଥିବା ଏହି ମୂର୍ତ୍ତିକୁ ଏକ କାର୍ ଧକ୍କା ଦେଇଥିବା ବେଳେ କାର୍ ମାଲିକ ନୟାଗଡ଼ର କେତେକ ମୁଷ୍ଟିମେୟ ଲୋକଙ୍କୁ ଡାକି ଘଟଣାସ୍ଥଳରୁ ମୂର୍ତ୍ତି ଗାୟବ କରିଥିବା ଅଭିଯୋଗ ହୋଇଛି ଜିଲ୍ଲାପାଳଙ୍କୁ ଜଣାଇଦେବାକୁ ଆସିଥିଲୁ ଯେ ଆମର ନୟାଗଡ଼ର ବା ଓଡ଼ିଶାର ଗର୍ବ ଆଉ ଗୌରବ ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର ମହାପାତ୍ରଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ସେଇଟାକୁ ଦିନେ ରାତିରେ କିଏ ଭାଙ୍ଗି ଦେଇଛନ୍ତି କାର୍ ଆକ୍ସିଡେଣ୍ଟ କରି କିନ୍ତୁ ତାପରେ ସେ ନେଇଯାଇଛନ୍ତି ଆମେ ଚାହୁଁଛୁ ଯିଏ ବି କାର୍ଯ୍ୟଟି ଭିଆଇଛନ୍ତି ସେ ଯେତେ ବଡ଼ ପ୍ରତିବାଦୀଶାଳୀ ହୁଅନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୁନର୍ବାର ଆଉ ଗୋଟିଏ ମୂର୍ତ୍ତି ତାଠୁ ସୁନ୍ଦର ହେଲେ ମଧ୍ୟ ଆହୁରି ଆମେ ଖୁସି ହେବୁ କିନ୍ତୁ ସେଇଭଳି ମୂର୍ତ୍ତିଟିଏ ଆମେ ଚାହୁଁଛୁ ଯଦୁମଣିଙ୍କର ସ୍ଥାପନ ହେବା ପାଇଁ ସେଠି କିଏ ନେଲା ଯଦୁମଣିଙ୍କ ପ୍ରତିମୂର୍ତ୍ତି ଉତ୍କଳ ଦିବସରେ ଉତ୍କଳର ଗର୍ବ ଓ ଗୌରବମାନଙ୍କୁ କ'ଣ ଏଭଳି ସମ୍ମାନ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଓ ଚୋରି କରିଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଏହାସହ ସେହି ସ୍ଥାନରେ ଉତ୍କଳ ଘଣ୍ଟଙ୍କ ଏକ ନୂତନ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ